ଆମେ ବର୍ତ୍ତମାନ ଯେଉଁ ପ୍ରକାର ମଙ୍ଗଳା ପୀଠର ବିକାଶ କରିବାକୁ ଚାହୁଁଛୁ, ଆମେ ଆଜିକି 8 ମାସ ହେଲା ବହୁ ଘାତ ପ୍ରତିଘାତ ଭିତରେ ଗତି କରିଛୁ। ମୁଁ ସେଇ ମା ମଙ୍ଗଳାଙ୍କୁ ଡାକୁଛି, ଆମେ କେମିତି ଏ ମହୋତ୍ସବ ଶାନ୍ତି ଶୃଙ୍ଖଳା ସହିତ ସମାପନ ହେବ ଏବଂ ବହୁତ ଲୋକ ଏଠିକି ଆସିଛନ୍ତି। ସୁବ୍ରତା ITI ତରଫରୁ ଖାଦ୍ୟ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ହେଇଛି ଏବଂ ଆମେ ଆପ୍ରାଣ ଉଦ୍ୟମ କରୁଛୁ ମହୋତ୍ସବକୁ ସମ୍ପୂର୍ଣ୍ଣ ଭାବରେ ସଫଳ କରିବା ପାଇଁ। ପାଟୁଆ ନୃତ୍ୟ ସରିଲାଣି, ପାଟୁଆମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରିସାରିଲାଣି ଏବଂ ଆହୁରି ସନ୍ଧ୍ୟାବେଳକୁ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ଅଛି। ଆସନ୍ତାକାଲି ମନ୍ତ୍ରୀ ଏବଂ ଏମ୍ପିଙ୍କର ମଧ୍ୟ କାର୍ଯ୍ୟକ୍ରମ ଅଛି, ସନ୍ଧ୍ୟାବେଳକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ତେଣୁ ଓଭରଅଲ୍ ବହୁତ ଭଲ ଚାଲିଛି। ଦଶରଥପୁର ବ୍ଲକ ଅନ୍ତର୍ଗତ କୁଆଁସ ପୀଠରେ ମା ମଙ୍ଗଳାଙ୍କର ବାର୍ଷିକ ପୂଜା ଉତ୍ସବ ଆଜି ଆନନ୍ଦ ଉଲ୍ଲାସ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଚୈତ୍ର ମାସ ପ୍ରଥମ ମଙ୍ଗଳବାରରୁ ଆରମ୍ଭ ହୋଇଥିବା ଏହି ପୂଜା ଉତ୍ସବ 1 ମାସ ଧରି ଅନୁଷ୍ଠିତ ହେବ। ବାର୍ଷିକ ପୂଜା ଉତ୍ସବକୁ ଉପଭୋଗ କରିବା ପାଇଁ ଆଜି ହଜାର ହଜାର ଶ୍ରଦ୍ଧାଳୁ ଏଠାରେ ଏକତ୍ରିତ ହୋଇଛନ୍ତି। ମାଆଙ୍କ ସାନ୍ନିଧ୍ୟ ଓ ଆଶୀର୍ବାଦ ପାଇବା ପାଇଁ ମାସ ମାସ ଧରି ମାନସିକ ରଖିଥିବା ପାଟୁଆ ମାନେ ମଧ୍ୟ ଏଠାରେ ଆଜି ମାଆଙ୍କ ପୀଠରେ ମାଆଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ଏଠାରେ ଉପସ୍ଥିତ ହୋଇଛନ୍ତି। ଯାଜପୁରରୁ ସୁଶାନ୍ତ କୁମାର ବେଉରିଆ, ଧରିତ୍ରୀ ଲାଇଭ୍।